ନିହାତି ଭାବେ ଆଶା ତ ବହୁତ ଥିଲା, 100% ଆଶା ଥିଲା। କାହିଁକି ନା ଏଇ ଯେଉଁ ନିଷ୍ପତ୍ତିଟା କେବଳ ମୋର ନଥିଲା ରାଜନୀତି କ୍ଷେତ୍ରରେ ପାଦ ଦେବାର, ଏ ନିଷ୍ପତ୍ତିଟା ଥିଲା ଜନସାଧାରଣଙ୍କ ଏବଂ ଯୁବ ସମାଜର ଆଉ ମାତୃଶକ୍ତିର। ତେଣୁ ନିହାତି 100% ସଫଳ ହେବାର ଆଶା ରଖି ମୁଁ ରାଜନୀତି କ୍ଷେତ୍ରରେ ପାଦ ଥାପିଥିଲି। ଦେଖନ୍ତୁ, ଯେଉଁ ସମ୍ବିଧାନ ନିୟମ ଅନୁସାରେ 21 ବର୍ଷ ହେଲେ ଜଣେ ପ୍ରାର୍ଥୀ ହୋଇପାରିବ। ସାମାନ୍ୟ ସେହି ବୟସର ମୁଁ ଯୁବକ, ସାଧାରଣ ଯୁବକଟିଏ, ଏବଂ ବହୁତ ଆଶା ଆକାଂକ୍ଷା ନେଇକରି ଜନସାଧାରଣଙ୍କ ସେବା କରିବା ପାଇଁ ମୁଁ ଗୋଠୁଆଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିଲି। ସୌଭାଗ୍ୟବଶତଃ ଯେଉଁ ଜନସାଧାରଣଙ୍କୁ ଯେଉଁ ଆଶା ରଖିଥିଲି ତାହା ସଫଳତାର ରୂପ ନେଇଛି, ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲି ସେ ପ୍ରତିଶ୍ରୁତିକୁ କିଭଳି ଭାବେ ସଫଳ ରୂପାୟନ କରିବି, ଗ୍ରାମ ପଞ୍ଚାୟତର ସର୍ବସାଧାରଣଙ୍କର ସେବା କରିବି, ସେଥିପ୍ରତି ମୁଁ ସଦାସର୍ବଦା ଚେଷ୍ଟିତ ରହିବି। ଆଜ୍ଞା, ସିଏ କୃଷ୍ଣଚନ୍ଦ୍ର ସୁଆଁସିଆ, ବୟସ 20-21 ବର୍ଷ ହେବ, ଛୋଟ ପିଲା। ପିଲାଟି ଦିନରୁ ସିଏ ଗାଁ ପରିମଳ ବହୁତ ଛାତ୍ର ପିଲାମାନଙ୍କୁ ଧରିକିରି ବହୁତ ମହତ କାମ କରିଛି। ଆଜ୍ଞା, ଏଠି ବନ୍ଧ ବାଡ଼ ରାସ୍ତାଘାଟ ବହୁତ ସଫା ସୁତୁରା କରିଛି ପିଲାମାନଙ୍କୁ ଧରିକିରି। ଆମେ ନିଜେ ଅଣଗେ ଲିଭେଇଛୁ, ସେଗୁଡ଼ାକ ଦେଖିଛୁ, ପିଲାର ତା'ର ମହତ ଗୁଣ ଦେଖି ସମସ୍ତେ ଆମ ଗ୍ରାମବାସୀ ପିଲାଟିକୁ ସିଲେକ୍ଟ କରିଛନ୍ତି। ସିଏ ଆସିଲେ କିଛି ଉନ୍ନତି କରିପାରିବ ବୋଲି ଆମର ଆଶା, ଆମର ଆଶା ଭରସା ଅଛି। ପିଲା ମଧ୍ୟ ଆଜ୍ଞା ସେ ନିରୀହ ପିଲା, ନେଚର ଭଲ ତା'ର। ଆଜ୍ଞା, ପିଲାଟିର ନେଚର ଭଲ। ହଁ, ପିଲାଟି ଦିନରୁ ଆମେ ମିଶିକି ପଢ଼ି ଆସିଥିଲୁ +3ରେ। ଆମ ସାଙ୍ଗ ଜଣେ ପ୍ରେସିଡ଼େଣ୍ଟରେ ପକାଇବା ପାଇଁ ବହୁତ ଇଚ୍ଛୁକ ଥିଲେ, ସେଠି ବି ଲୋକଙ୍କ ମାନେ ଛାତ୍ରମାନଙ୍କ ସହଯୋଗ ସହାୟତାରେ ସେଠି ମଧ୍ୟ କ୍ୟାଣ୍ଡିଡ଼େଟ୍ ହୋଇଥିଲେ। ବହୁତ ଖୁସି ଲାଗୁଛି ଗୋଠୁଆ ଗ୍ରାମ ପଞ୍ଚାୟତରେ ଜଣେ ଯୁବକ ସରପଞ୍ଚ ଭାବରେ ମୋ ସାଙ୍ଗ ଜଣେ ବିଜୟ ହାସଲ କରିଛି। ବହୁତ ଖୁସି ଲାଗୁଛି, ଲୋକମାନଙ୍କ ଭଲ ପାଇବା ଓ ଶ୍ରଦ୍ଧା ସବୁବେଳେ ଉପରେ ଥାଉ। ବହୁତ ଆଶା ଅଛି ଲୋକମାନଙ୍କୁ ସରକାରଙ୍କ ଯୋଜନା ସବୁକିଛି ପହଞ୍ଚି ପାରିବ ସହଜରେ, ଲୋକମାନଙ୍କ ଭଲ ପାଇବାରେ ସବୁକିଛି ସଫଳ ହୋଇପାରିବ। ଦେଖନ୍ତୁ, ଆମେ 6ଷ୍ଠ କ୍ଲାସ୍ରୁ ମିଶିକି ପଢ଼ି ଆସିଛୁ, 6ଷ୍ଠରୁ ନେଇକି ପୁରା +3 ପର୍ଯ୍ୟନ୍ତ ଗୋଟିଏ କ୍ଲାସମେଟ୍ରେ ଆମେ ପଢ଼ି ଆସିଛୁ।